ଓଡ଼ିଶାବାସୀଙ୍କୁ ନୂଆ ସରକାରଙ୍କ ବଡ଼ ଭେଟି। ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘୋଷଣା। ବଢ଼ିବ ଭତ୍ତା ଟଙ୍କା, 3000 ହେବ ଭତ୍ତା ଟଙ୍କା। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର ଦେଉଛନ୍ତି ମୋହନ ସରକାର। ଏହି କ୍ରମରେ ଆଜି ରାଜ୍ୟବାସୀଙ୍କ ଭତ୍ତା ପ୍ରସଙ୍ଗରେ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ସେ ନେଇ ପ୍ରସ୍ତୁତି ଚାଲିଛି ବୋଲି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ଆହୁରି ମଧ୍ୟ ଏନେଇ ରାଜ୍ୟ ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ କାର୍ଯ୍ୟକାରୀ କରାଯିବ। ବିଭିନ୍ନ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନା ଅଧୀନରେ ଭତ୍ତା ଯୋଗାଉଛନ୍ତି ରାଜ୍ୟ ସରକାର। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା ଭଳି ବର୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। ବିସ୍ତୃତ ଆଲୋଚନା ପରେ କେଉଁ ବର୍ଗର ଲୋକମାନଙ୍କ ଭତ୍ତା ଟଙ୍କା ବଢ଼ିବ, ସେ ନେଇ ସ୍ପଷ୍ଟ ହେବ। କେବଳ ସେତିକି ନୁହେଁ, ପୂର୍ବରୁ ରାଜ୍ୟରେ ବନ୍ଦ ହୋଇଯାଇଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି ତଥା ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି କିମ୍ବା ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି, ସେହି ସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଜେପି ସରକାର ପୁଣି ଥରେ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ ଗଣଶିକ୍ଷା ବିଭାଗର ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସେହି ରିପୋର୍ଟ ଆଧାରରେ ବିଜେଡି ସରକାରରେ ବନ୍ଦ କରାଯାଇଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।